ଜୟ ଜଗନ୍ନାଥ। ସେନ୍ସସ୍ 2027କୁ ନେଇ ଆସିଲେ ବଡ଼ ଅପଡ଼େଟ୍। ଅଗଷ୍ଟରୁ ଅକ୍ଟୋବର 2026ରୁ ଆରମ୍ଭ ହେଉଛି ଏନୁମରେଟରଙ୍କର ତାଲିମ। ଆପଣଙ୍କ ଘରକୁ କେବେ ଆସିବେ ଗଣନାକାରୀ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଜିଓଗ୍ରାଫି ୱିଥ୍ ସଞ୍ଜୟ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ସେନ୍ସସ୍ 2027ର ଦ୍ୱିତୀୟ ପର୍ଯ୍ୟାୟ ପପୁଲେସନ୍ ଇନୁମରେସନ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଦେଖିବା ଆମେ ଯାହା ବର୍ତ୍ତମାନ ସରକାରଙ୍କ ଥ୍ରୁ ତଥ୍ୟ ଅଛି ଯେ ଅଗଷ୍ଟରୁ ଅକ୍ଟୋବର 2026 ମଧ୍ୟରେ ଜନଗଣନା କାର୍ଯ୍ୟରେ ନିୟୋଜିତ ଇନୁମରେଟର ଏବଂ ସୁପରଭାଇଜରମାନଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯିବ। ତ ବର୍ତ୍ତମାନ ଦେଖିବେ, ତାଲିମରେ ଆକ୍ଚୁଆଲି କ'ଣ ଦିଆଯିବ। ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ବ୍ୟବସ୍ଥା କରାଯାଉଛି ଅଗଷ୍ଟରୁ ଅକ୍ଟୋବର 2026 ମଧ୍ୟରେ। ମୁଖ୍ୟତଃ ଏହି ତାଲିମରେ ଘରକୁ ଯାଇ ତଥ୍ୟ ସଂଗ୍ରହ କରିବା ପ୍ରକ୍ରିୟା, ଆମେ କେଉଁ ପ୍ରକ୍ରିୟାରେ ଆମେ ତଥ୍ୟ ସଂଗ୍ରହ କରିବା, ତାକୁ ସେ ଟ୍ରେନିଂ ଦିଆଯିବ। ସେନ୍ସସ୍ 2027ର ଯେଉଁ ଏଚ୍ ଏଲ୍ ଓ ମୋବାଇଲ ଆପ୍ର ବ୍ୟବହାର ବିଷୟରେ ଟ୍ରେନିଂ ଦିଆଯିବ। ଡିଜିଟାଲ ଡାଟାକୁ ଆମେ କେମିତି ଏଣ୍ଟ୍ରି କରାଯିବ, ସେ ବିଷୟରେ ଟ୍ରେନିଂ ଦିଆଯିବ ଏବଂ ସଠିକ୍ ଭାବରେ ଜନଗଣନା କରିବାର ପଦ୍ଧତି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ସାଧାରଣତଃ ଆମର ଯେଉଁଟା ଆମର ଅଛି ପପୁଲେସନ୍ ଇନୁମରେସନ୍, ଆମ ଓଡ଼ିଶାରେ ଫେବୃଆରୀରୁ ମାର୍ଚ୍ଚ 2027 ମଧ୍ୟରେ ଆରମ୍ଭ କରାଯିବ ଏବଂ ଯେଉଁ ଜାଗାରେ ବରଫ ପଡ଼ୁଛି, ଓକେ, କୋଲ୍ଡ ଏରିଆ ଅଛି, ସେମାନେ ସେପ୍ଟେମ୍ବରରୁ ଅକ୍ଟୋବର 2026 ମଧ୍ୟ ଆରମ୍ଭ ହେବ। ତେଣୁ ଏଇ ଯେଉଁ ଆମ ଅଛି ଜନଗଣନା, ଏଥିରେ ଆମେ ମୁଖ୍ୟତଃ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯିବ ଏବଂ ସଠିକ୍ ତଥ୍ୟ ସଂଗ୍ରହ କରାଯିବ ଏବଂ ନିର୍ଭୁଲ ହେବ। ତ ଆମେ ଦେଖିବା, ବିଭିନ୍ନ ପେପରରେ ବର୍ତ୍ତମାନ ଏହାର ତଥ୍ୟ ବାହାରିଛି। ବର୍ତ୍ତମାନ ଦେଖିନେବା ଆମେ, ପେପର ଖବରକାଗଜରେ ବର୍ତ୍ତମାନ ପ୍ରକାଶ ପାଇଛି। ବର୍ତ୍ତମାନ ସରକାର ଯେଉଁ ଆମେ ଘର ଘର ସର୍ଭେ ହେଇଥିଲା, ହାଉସ୍ ଯେଉଁଟା ଆମେ କରିଥିଲୁ, ଇନୁମରେସନ୍ କରିଥିଲୁ, ଗୃହ ଗଣନା, ତା'ର ବର୍ତ୍ତମାନ କାମ ସରିଯାଇଛି ଏବଂ ଜିଲ୍ଲା ସ୍ତରରେ ଗୋଟେ ହ୍ୟାଣ୍ଡବୁକ୍ ବାହାରିବ ଏବଂ ଆସନ୍ତା ଫେବୃଆରୀରେ ଜନଗଣନାର ମୁଖ୍ୟ କାମଟା ଲୋକ ଲୋକ ଜଣ ଯେଉଁ ଅଛି ଜନଗଣନା, ସେ କାର୍ଯ୍ୟକ୍ରମଟା ଆରମ୍ଭ ହେଇଯିବ। ତେଣୁ ବର୍ତ୍ତମାନ ଗୋଟେ ବର୍ତ୍ତମାନ ଜୁଲାଇ 1ରୁ ଭୁବନେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରି ଟେଷ୍ଟ କରାଯିବ। ପ୍ରାୟତଃ 20 ଦିନ ଧରି ଏ ପ୍ରି ଟେଷ୍ଟ ପ୍ରାୟତଃ 10ରୁ 15 ହଜାର ଲୋକଙ୍କର ମତାମତକୁ ସଂଗ୍ରହ କରାଯିବ ଏବଂ ଏହି ସଂଗ୍ରହ ମାଧ୍ୟମରେ ଆମେ ତା ବିଷୟରେ ଗୋଟେ ପ୍ରାକ୍ଟିକାଲ ନଲେଜ ଆସିଯିବ। କେଉଁ ଜାଗାରେ ଭୁଲ ହେଉଛି, ଡାଟା କେମିତି ସେଭ୍ କରାହେଉଛି, ଟିକି ନିକି ପରୀକ୍ଷଣ ଏଇଟା ହେବ ଏବଂ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ, ଯାହାକୁ ମୁଁ କହୁଥିଲି, ଅଗଷ୍ଟରୁ ଆମର ଅକ୍ଟୋବର ଭିତରେ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ ଦେଲା ପରେ ଆମର ଯେଉଁଟା ଅଛି ଫେବୃଆରୀ ମାସରେ ଜନଗଣନାଟା ଆରମ୍ଭ ହେବ। ତ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଅଲ୍ the best, ନମସ୍କାର।